ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପଞ୍ଜି ମାୱା ରସଗୋଲାର ରେସିପି ନେଇକି ଆସିଛି। ଭିଡ଼ିଓକୁ ବିଲକୁଲ ହେଲେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ମୁଁ କିଛି କିଛି ଟିପ୍ସ ଦେଇଛି ଯେଉଁଦ୍ୱାରା କି ରସଗୋଲା ବହୁତ ନରମ ବନିଥାଏ। ଚାଲନ୍ତୁ ଦେଖିବା ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଚିନି, କ୍ଷୀର, ଛୋଟ ଛୋଟ କଟା ହୋଇଥିବା କାଜୁ, ଗୁଜୁରାତି, ମାୱା ଆଉ ଲେମ୍ବୁର ରସ। ପ୍ରଥମେ ନେଇଥିବା କ୍ଷୀରକୁ ଗ୍ୟାସ୍ ଉପରେ ବସେଇକି ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏପରି ଭାବେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଅଳ୍ପ ଲେମ୍ବୁ ରସରେ ପାଣି ମିଶାଇ ସେଇ ପାଣିକୁ କ୍ଷୀରରେ ପକାଇଦେବା। ଆପଣମାନେ ଚାହିଁଲେ ଭିନାଗାରରେ ମଧ୍ୟ ପାଣି ମିଶାଇ କ୍ଷୀରକୁ ଛିଡ଼େଇ ପାରନ୍ତି। ଆପଣମାନେ ସବୁବେଳେ ମନେ ରଖିଥିବେ ଯେ କ୍ଷୀରକୁ ଛିଡ଼େଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆପଣମାନେ ଛେନା ବନାନ୍ତୁ, ତାକି ଛେନା ବହୁତ ନରମ ବନିଥାଏ। ଏନେ ଦେଖିପାରୁଥିବେ ଯେ କ୍ଷୀରରୁ ଛେନା ଆଉ ପାଣି ପୁରା ଅଲଗା ହେଇସାରିଛି। ଛେନାକୁ ଏନେ ପାଣିରେ ଅଧିକ ସମୟ ଯାଏ ନ ରଖିକି ଗୋଟେ କଟନ୍ କପଡ଼ାରେ ଆକୁ ଛାଣି ଅଲଗା କରିଦେବା। ଛେନାକୁ ପାଣିରେ ଯଦି ଆମେ ଅଧିକ ସମୟ ଯାଏଁ ରଖିବା ତ ଛେନା ମଧ୍ୟ ଆମର ଖଟା ହେଇଯାଇଥାଏ, ତ ଏଇଟା ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଆଉ ଏଇ ଛେନା ପାଣିକୁ ଆମେ ବିଲକୁଲ ହେଲେ ନଷ୍ଟ କରିବା ନାହିଁ, କାହିଁକିନା ଛେନା ପାଣିରେ ବହୁତ ଭିଟାମିନ୍ସ ଥାଏ। ଆକୁ ଆମେ ଅଟା ଚକୁଳିଲା ସମୟରେ ନହେଲେ ଉପମା ଡାଲିରେ ମଧ୍ୟ ବ୍ୟବହାର କରିପାରିବା। ଛେନାକୁ ଏଇନେ 2-3 ଥର ଧୋଇକି ଗୋଟେ ଜାଗାରେ ଆମେ ଝୁଲେଇକି ରଖିଦେବା, ତାକି ସେ ଛେନାରୁ ଏକ୍ସଟ୍ରା ପାଣି ବାହାରିଯିବ। ଏଇନେ ମାୱାରେ 1 ସ୍ପୁନ୍ ଚିନି ଦେଇକି ଛୋଟ ଛୋଟ ଖଣ୍ଡ କଟା ହେଇଥିବା କାଜୁ, ମାୱା ଆଉ ଚିନିକୁ ଭଲ ଭାବେ ଚକଟିକି ସାଇଡ଼ରେ ରଖିବା। ଛେନାକୁ ଆମେ ପାପୁଲି ସାହାଯ୍ୟରେ ଏହିପରି ଭାବେ ଗୋଟେ ପ୍ଲେଟ୍ରେ ଘଷି ଘଷି ଚିକଣ କରିଦେବା। ଛେନାକୁ ଆମେ ଯେତେ ଚିକଣ କରି ଚକଟିବା ରସଗୋଲା ସେତେ ଜୁସି ଆଉ ସ୍ପଞ୍ଜି ବନିଥାଏ। ଦେଖନ୍ତୁ ଛେନା ପୁରା ଚିକଣ ହେଇସାରିଛି। ଏଇନେ ଛେନାରେ 2 ସ୍ପୁନ୍ ସୁଜି ଦେଇଦେବା। ମୁଁ ଆପଣମାନଙ୍କୁ ସୁଜି ଦେଖାଇବା ପାଇଁ ପ୍ରଥମରୁ ଭୁଲି ଯାଇଛି। ରସଗୋଲା ବନେଇଲା ସମୟରେ ସୁଜି ଆପଣମାନେ ନିଶ୍ଚୟ ବ୍ୟବହାର କରନ୍ତୁ, ବହୁତ ଭଲ ବନିଥାଏ। ଏଇନେ ଛେନାରୁ ଛୋଟ ଛୋଟ ବଲ୍ସ ବାହାର କରି ମୁଦୁକ ଭଳି ବନେଇକି ମାୱା ଷ୍ଟଫିଂ ଦେଇ ତାକୁ ଚିକ୍କଣ କରି ଆମେ ଗୋଲ କରିଦେବା। ରସଗୋଲାକୁ ଘଡ଼ିଲା ସମୟରେ ବିଲକୁଲ ହେଲେ ଆମେ ଫଟା ରଖିବା ନାହିଁ, କାହିଁକିନା ଫଟା ରଖିଲେ ଚିନି ଶିରାରେ ମିଶିଯିବାର ସମ୍ଭାବନା ରହିଥାଏ। ଏମିତିଆ କିଛି କିଛି ଛୋଟ ଛୋଟ ଟିପ୍ସ ଯଦି ଆପଣମାନେ ଫଲୋ କରୁଛନ୍ତି ରସଗୋଲା ବନେଇଲା ସମୟରେ, ତ ରସଗୋଲା ବିଲକୁଲ ହେଲେ ଫାଟିବ ନାହିଁ। 2-3 ଦିନ ଯାଏଁ ସେମିତି ହିଁ ନରମ, ଜୁସି ଆଉ ସ୍ପଞ୍ଜି ରହିଥିବ। ଦେଖନ୍ତୁ ଆମର ଗୋଟେ ରସଗୋଲା ବନିଗଲା। ଆକୁ ଏନେ ସାଇଡ଼ରେ ରଖି ଏ ସେମ୍ ପ୍ରୋସିଜିଅର ଫଲୋ କରିକି ସବୁ ରସଗୋଲାକୁ ବନେଇଦେବା। ଗୋଟେ ବଡ଼ ଜାଗା ନେଇଯିବା ତାକି ରସଗୋଲାକୁ ଫୁଲିବା ପାଇଁ ଅଧିକ ସ୍ପେସ୍ ମିଳିବ। ଗୋଟେ ଗିନା ଚିନିରେ 4 ଗିନା ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ଆମେ ଶିରା ବନେଇଦେବା। ଏ ଶିରାକୁ ଆମେ ଗୋଟେ ତାର କିମ୍ବା 2 ତାର କିଛି ହେଲେ ଦରକାର ନାହିଁ, ଖାଲି ଚିନି ମେଲ୍ଟ ହେଇଗଲେ ଆମର ଶିରା ପ୍ରସ୍ତୁତ ହେଇଗଲା। ଏଇ ନେଇ ଶିରାରେ ଗୁଜୁରାତିକୁ ଗୁଣ୍ଡ କରିକି ପକେଇକି ଗୁଜୁରାତିକୁ ଶିରାରେ 5 ମିନିଟ୍ ଭଲ ଭାବେ ଫୁଟେଇ ଦେବା। ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ହିଁ ଗୋଟେ ଗୋଟେ ରସଗୋଲାକୁ ଆମେ ଏହିପରି ଭାବେ ପକେଇବା। ଥରକରେ ସବୁଗୁଡ଼ା ରସଗୋଲା ପକେଇବା ନାହିଁ, କାହିଁକିନା ଟେମ୍ପରେଚର ସଡନଲି ଡାଉନ୍ ହେଇଗଲେ ରସଗୋଲା ଫାଟିବାର ସମ୍ଭାବନା ଥାଏ। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ହିଁ ଢାଙ୍କୁଣୀକୁ ଘୋଡ଼େଇ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ରସଗୋଲା ପୁରା ଫୁଲିକି ଡବଲ୍ ହେଇଯାଇଛି। ଆକୁ ଏଇନେ ଓଲଟା ପାଲଟା କରିକି ଆଉ 5 ମିନିଟ୍ ଛାଡ଼ିଦେବା। ଏଇନା ଆମର ବନିଗଲା ସ୍ପଞ୍ଜି ରସଗୋଲା। ଆପଣମାନେ ଦେଖିପାରୁଥିବେ ଯେ କେତେ ସହଜରେ ଏ ରସଗୋଲା ବନି ସାରିଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ମଧ୍ୟ ଏଇନେ କେତେ ନରମ ଆମର ବନିଛି ରସଗୋଲା। ଆଗକୁ ରାକ୍ଷୀ ଆସୁଛି, ଏ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।